ପ୍ରେଜ୍ ଦି ଲର୍ଡ ସମସ୍ତଙ୍କୁ। ତ ଭାଇମାନେ, ଏଇ ଯୋଉ ଭାଇ ଜଣେ ଆଉ ସେ ବିରୋଧ କରୁଛନ୍ତି ବୋଲି କହୁଛନ୍ତି। ଭାଇମାନଙ୍କର କିଛିଟା ଚ୍ୟାନେଲ ଉପରେ କଥା ହେବା, ଯୋଉ ଭାଇମାନେ କି ପୁରା ସନାତନ, ଆମ ହିନ୍ଦୁ ଧର୍ମକୁ ପୁରା କଡା ବିରୋଧ କରୁଛନ୍ତି। ବାକି ତାଙ୍କ ଭିଡିଓ ସବୁ ଦେଖିବେ, ଟୋଟାଲି ଆମର ହିନ୍ଦୁ ଧର୍ମକୁ ବିରୋଧ କଲା ଭଳିଆ ହେଇଛି। ତ ଫାଷ୍ଟ ଚ୍ୟାନେଲ ହେଲା ଜେପି ଓଡ଼ିଆ। ତାଙ୍କ ଚ୍ୟାନେଲରେ ଯେତେ ଭିଡିଓ ପଡିଛି, ତ ଫାଷ୍ଟ ଭିଡିଓ ଦେଖଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଇଏ ହେଲା ଗୋଟେ ଖ୍ରୀଷ୍ଟିଆନ ଭାଇଙ୍କ ଚ୍ୟାନେଲ, ଯାହାଙ୍କ ଚ୍ୟାନେଲରେ ଦେଖିପାରୁଥିବେ, ତାଙ୍କ ଚ୍ୟାନେଲ ନାଁ ହେଲା ଜେପି ଓଡ଼ିଆ। ଆଉ ସେ ତାଙ୍କ ଚ୍ୟାନେଲରେ ବି ଲେଖିଛନ୍ତି ଓଡ଼ିଆ ଖ୍ରୀଷ୍ଟିଆନ ନ୍ୟୁଜ। ଆଉ ସେ ଭାଇ ଜଣକ ଟୋଟାଲି ମାନେ ଯିଏ ବି ସପୋର୍ଟ କରୁଛି ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଆଉ ସନାତନୀ ମୁଭି ପାଇଁ ଯିଏ ବି ଯାହା କହୁଛି, ସେ ଭାଇ ଜଣକ ଟୋଟାଲି ବିରୋଧ କରୁଛନ୍ତି। ଦେଖିପାରୁଥିବେ, ଏଇଟା ହେଲା ପ୍ରଥମ ଭିଡିଓରେ ବିରୋଧ। ଦ୍ୱିତୀୟ ଭିଡିଓ ଟୋଟାଲି ସେ ମାନେ ବିରୋଧ କରିଛନ୍ତି। ଆଉ ତାଙ୍କର ସବୁ ଭିଡିଓରେ ପ୍ରାୟ ବିରୋଧ ଭିଡିଓ ହେଇଛି ତାଙ୍କର। ତ ଦେଖିପାରୁଥିବେ ଚ୍ୟାନେଲଟା ଟୋଟାଲି, ଆଉ ଟୋଟାଲି ତାଙ୍କର ବିରୋଧ ଭିଡିଓ। ଆଉ ଇଏ ମତେ ବି ଗୋଟେ ରୋଷ୍ଟ ଭିଡିଓ ମାରିଥିଲେ, ତଳେ ଥିବ, ବହୁତ ତଳେ ରହିଯାଇଛି। ଜେପି ଓଡ଼ିଆ ଆଉ ଏଡି ଓଡ଼ିଆ ଆଉ ମିନିଷ୍ଟ୍ରି ଇନ୍ ଓଡ଼ିଶା ଚ୍ୟାନେଲ ଗୁଡ଼ାକ ଚେକ୍ କଲେ ଆଉ କହୁଛନ୍ତି ଏ ଚ୍ୟାନେଲ ଗୁଡ଼ାକ ହେଉଛି ଟୋଟାଲି ହିନ୍ଦୁ ଧର୍ମ ବିରୁଦ୍ଧରେ। ଆରେ ଭାଇ, ଆମେ କାହିଁକି ବିରୋଧ କରିବୁ କାହାକୁ? ତମେ ପୁରା ଡାଇରେକ୍ଟଲି ବନେଇଛ ବିରୋଧ କରିବାକୁ, ଡାଇରେକ୍ଟଲି ଇନଡାଇରେକ୍ଟଲି, ଯୋଉଟା କି ସମ୍ବିଧାନ, ଆମ ଭାରତ ଦେଶର ସମ୍ବିଧାନ ବିରୋଧ କରେ। ଆଉ ଗୁଇନ୍ଦା ବିଭାଗ, ଓଡ଼ିଶା ସରକାର ଯାହାକି ଗୁଇନ୍ଦା ବିଭାଗ ବିରୋଧ କରୁଛି, ସେ ସିନେମାଟା ବନେଇଛ ପରା। ବାହାର ଷ୍ଟେଟକୁ ଯାଇକି ଆଉ ଅଧିକାର ମାଗିକି ଆଣିଛ, ଓଡ଼ିଶା ଷ୍ଟେଟ ଦେଲାନି ବୋଲି ସେ ସିନେମାଟା ବନେଇଛ। ଯଦି ଏମିତି ସିନେମା ବନାଯାଏ, ତାହେଲେ ଓଡ଼ିଶାରେ ଆଉ ଦଙ୍ଗା ହବ, ଏଇଟା ହବ, ସବୁ କହିଥିଲା। ଏଇଟା ତମେ ନ ଜାଣି ଆଉ କହୁଛ ଯେ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି। ପ୍ରଥମେ ଭିଡିଓଟା ଯାଇକି ଦେଖ। ଗୁଇନ୍ଦା ବିଭାଗ ମଧ୍ୟ ରଖୁଛି ସିନେମା ରିଲିଜ ନ ହଉ ବୋଲି। ଗୁଇନ୍ଦା ବିଭାଗ ଠାରୁ ମଧ୍ୟ ତମେ ବଡ। ଆଉ ଖ୍ରୀଷ୍ଟିଆନ ଭାଇମାନଙ୍କୁ କଣ କହୁଛ? ସେମାନେ ବିରୋଧ କରୁଛନ୍ତି ହିନ୍ଦୁ ଧର୍ମକୁ। ଆରେ ଭାଇ, ଆମେ କାହାକୁ ବିରୋଧ କରିବୁ? ବିରୋଧ କାହିଁ କରିବୁ? ଆମେ ସମସ୍ତଙ୍କୁ ପ୍ରେମର ବାର୍ତ୍ତା ଦେଉଛୁ, ସମସ୍ତେ ଯେମିତି ଆଉ ଏଇ ଯୋଉ ଦଙ୍ଗା ଏ ସମସ୍ୟାରୁ ଭଲରେ ରୁହନ୍ତୁ, ଏପରି କହୁଛୁ। ତଥାପି ଆମେ ବିରୋଧ କରୁଛୁ, ଚ୍ୟାନେଲ ଗୁଡାକ ଚେକ୍ କରୁଛୁ। ଏଇଟା ଦେଖେଇକି ଆପଣ କଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି? କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଏଇ ଚ୍ୟାନେଲ ଗୁଡାକ ଚେକ୍ କରି ଅନ୍ୟମାନଙ୍କୁ କଣ କହିବାକୁ ଚାହୁଁଛନ୍ତି? ଚ୍ୟାନେଲ ଚେକ୍ କଲେ ତାପରେ ଅନ୍ଧଭକ୍ତ ନୁହେଁ ଯେ ସେମାନେ କାଲି ଚ୍ୟାନେଲ ଚେକ୍ କଲେ, କାଲି ଥମ୍ବନେଲ ଦେଖିଲେ, ଫଟୋ ଦେଖିଲେ ଆଉ ବିଶ୍ୱାସ କରିବେ। ଭିଡିଓ ଦେଖ, ତାପରେ ଭିଡିଓ ବନେଇବ। ହେଲା ନ୍ୟୁଜ ବାଲା ମାନେ ଯୋଉ ତମେ ଲେଖୁଛନ୍ତି, ସେଇଟା ତମେ ଦେଖୁଥିବ, କିନ୍ତୁ କାହିଁକି ଭିଡିଓ କରୁନ? ଯୋଉମାନେ ବାହାରି ଦେଉଛନ୍ତି, ଯାହାକି ବାଡ଼େଇବୁ, ଯୋଉଠି ଦେଖିବ ତାକୁ ମାର, ପିଟ, ଦର, ଯୋଉମାନେ ପ୍ରଚାରକ ମାନେ ତାଙ୍କୁ ଦର, ପିଟ, ମାର, ଏପରି ବିଷୟ କଣ? ଏଇଟା ହଉଛି ତମର। ଆଉ ଏଇଟାକୁ ତୁମେ ଭିଡିଓ କରିବନି? ଯାହା ଭଲ କୁହାଯାଉଛି, ଭଲରେ ତାକୁ ବୁଝାଉଛନ୍ତି, ଉତ୍ତର ଦଉଛନ୍ତି, ସେଇଗୁଡାକ ତମେ ଦେଖେଇବ, ଏଇଟା ବିରୋଧ କରୁଛନ୍ତି, ଏଇଟା ଏମିତି କରୁଛନ୍ତି। ଆଉ ଯୋଉ ସୋଶାଲ ଟକ୍ ଆଉ ତପି ମିଶ୍ର, ସେମାନେ କଣ କରୁଛନ୍ତି ଜାଣିଛ? ଯୋଉଠି ଦେଖିବ ଧରିକି ପିଟ। ଏଇଟା କଣ ଗୋଟେ ଧାର୍ମିକତାର ଭାବନା? ପିଟିବା, ମାରିବା, ଓଡ଼ିଶାରେ ଗୋଟେ ସମସ୍ୟା ସୃଷ୍ଟି କରିବା। ଆଉ ମିଡ଼ିଆ ବାଲା ମାନେ ତ ସମସ୍ତେ ବିକ୍ରି ହେଇଗଲାଣି। ମନ ଇଚ୍ଛା ଯାହାକୁ ନା ତାହାକୁ ଉଠେଇବେ, ଅପଲୋଡ କରିଦେବେ, ଭାଇରାଲ କରିଦେବେ। ଆଉ ସେଇଥିରେ ଅଧିକ ଲୋକମାନଙ୍କ ମନରେ ଅଧିକ କ୍ରିଏଟ୍ ହୋଇଯାଏ, ମାନେ ବନେଇ ହେଇଯାଏ ଯେ, ସୃଷ୍ଟି ହୋଇଯାଏ ଯେ, ଆଉ ପାୱାରଟା ଖରାପ ବିଷୟ କରିବା ପାଇଁ ଆଗକୁ ବଢ଼ିଯାଏ। ଓଡ଼ିଶା ମିଡ଼ିଆ ପୁରା ଖରାପ ହେଇଗଲାଣି। କେତୋଟି ମିଡ଼ିଆ ଅଛନ୍ତି, ଆଉ ସେଇ ମିଡ଼ିଆ ବାଲା ମାନଙ୍କୁ ଏକ୍ସପୋଜ ତୁମମାନେ କରିବନି, ସପୋର୍ଟ କରିବ। ଅନେକ ବିଷୟ ଅଛି, କିନ୍ତୁ ଯେଉଁମାନେ ଭଲ ବିଷୟ ତୁମ ପାଇଁ କରୁଛନ୍ତି, ତୁମ ଆଉ ଭଲ ବିଷୟ ଜଣାଉଛନ୍ତି, ସେମାନଙ୍କୁ ତୁମେ ଏକ୍ସପୋଜ କରିବ ଆଉ ଏଇଟା ବିରୋଧ କରୁଛନ୍ତି, ଏମିତି କରିବ। କାଳେ ଥମ୍ବନେଲଟା ଦେଖାଅନି ଭାଇ, ସେ ଭିଡ଼ିଓ ଦେଖାଅ ସମସ୍ତଙ୍କୁ, ସେଠି କ'ଣ କୁହାଯାଇଛି। ଆଉ ତୁମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ, କିଛି ବୁଝିପାରୁନି ମୁଁ। ଯେ ବିରୋଧ କରୁଛି, ବିରୋଧ କରୁଛି, କାଲି ବିରୋଧ କଥା ହିଁ କହୁଛ। ଯଦି ଭିଡ଼ିଓ କରିବାକୁ ଟପିକ୍ ନାହିଁ, ତାହେଲେ ନିଜ ମନଗଢ଼ା କାହାଣୀ କୁହନି ଏଠି। ନିହାତି ଭାବରେ ଏଇ ଭିଡ଼ିଓଟା ତ ମୋ ହୃଦୟରେ ସ୍ପର୍ଶ କରୁଥିବ। ଆଉ ଯେତେ ଲୋକ ଦେଖୁଛନ୍ତି, ପହଞ୍ଚେଇ ଦିଅ, ଯୋଉ ମାନେ ଟପି ମିଶ୍ର ଆଉ ଯୋଉ ସୋଶାଲ ଟକ୍ ପ୍ରକାଶ ନାୟକ ଭାଇ ଆଉ ଯୋଉ ଅନଆକ୍ସେପ୍ଟେଡ୍, ଯୋଉ ମିଷ୍ଟର ଅନଆକ୍ସେପ୍ଟେଡ୍ ଆଉ ଅଜୟ ଭାଇ, ସେ ଅଜୟ ଭାଇ ପାଖରେ। ବିରୋଧ କରୁନାହାନ୍ତି, ଭିଡ଼ିଓ ଦେଖ, ତାପରେ ବୁଝିବ। ଭିଡ଼ିଓ ଦେଖୁନ ଆଉ ବିରୋଧ କରୁଛ ବୋଲି କହିଲେ କେମିତି ହବ?